କଂଗ୍ରେସଟା ଷ୍ଟ୍ରଙ୍ଗ ହେବ, କଂଗ୍ରେସ ଆଉଥରେ ବାପିସ ଆସୁ, ଟାଣୁଆ ନେତା କି ଡାଇରେକ୍ଟ ଫାଇଟ୍ ଦେଇକି ଲୋକଙ୍କ ସମସ୍ୟାକୁ ଆଗକୁ ନେଇକି ଯାଇପାରିବ। କଂଗ୍ରେସ, ନ୍ୟାସନାଲ କଂଗ୍ରେସ, ଆମର ଓଡ଼ିଶା କଂଗ୍ରେସକୁ ବହୁତ ଗୁରୁତ୍ୱ ଦେଉ। ୟାକୁ ଷ୍ଟ୍ରଙ୍ଗ କରିବା ପାଇଁ ଯାହା ଯାହା ପଦକ୍ଷେପ ଦରକାର, ଆମେ ବି ତାଙ୍କର ପୁରା ସପୋର୍ଟ ମାଗୁଛୁ। ବର୍ତ୍ତମାନ ସରକାର ତା ସାଙ୍ଗରେ ଯେଉଁ ବିଜେପି ବିଜେଡ଼ି ମିଶିକି ମଧ୍ୟ ଥିଲେ 10 ବର୍ଷ, ତାଙ୍କୁ ପୁରା ଦୋଷ ଦେବୁ। 25 ବର୍ଷରେ ଯେତେବେଳେ ଭୁବନେଶ୍ୱର ଉପରକୁ ପଳେଇଲା ଆଉ କଟକ ଭୁବନେଶ୍ୱରକୁ ଟ୍ୱିନ୍ ସିଟି କୁହାଯାଉଅଛି, ସେ ସମୟରେ କଟକକୁ ଅବହେଳା କରିଲେ। 5 ବର୍ଷରେ ଯାହା ଡେଭଲପମେଣ୍ଟ ବିକାଶ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ମୋର ପିତା ପୂର୍ବତନ ବିଧାୟକ ମହମ୍ମଦ ମୁକିମ ଯାହା ନେତୃତ୍ୱ ନେଲେ, ଯାହା ଆସେମ୍ବଲିରେ ବି ବହୁତ ଦାବି କରିଛନ୍ତି, ସେଇ ସମୟରେ ହିଁ ଯାହା ଡେଭଲପମେଣ୍ଟ କାମ ଆରମ୍ଭ ହେଇଛି ଆଉ ବହୁତ କିଛି ହେବାର ଅଛି। ବାରବାଟୀ ଷ୍ଟାଡିୟମକୁ ବାରମ୍ବାର ବାରମ୍ବାର ଅବହେଳା କରାହେଇଛି ବିଗତ ସରକାର ବେଳେ, ଏଇ ସରକାର ମଧ୍ୟ ତାକୁ ନେଗ୍ଲେକ୍ଟ କରୁଛି। ଯଦି ବି ଡିପିଆର୍ ହେଇନାହିଁ, ଏ ସରକାର ପାଖରେ ସବୁ ରାଇଟ୍ସ ଅଛି, ତାଙ୍କ ପାଖରେ ସବୁ କିଛି ଅଛି। ସେମାନେ ବାରବାଟୀ ଯୋଉଟା ହେଉଛି ସବୁଠୁ ପୁରାତନ, ସବୁଠୁ ଓଲ୍ଡେଷ୍ଟ ପ୍ରେଷ୍ଟିଜିୟସ୍ ଷ୍ଟାଡିୟମ୍ ଅଫ୍ ଓଡ଼ିଶା, ସେଇ ଷ୍ଟାଡିୟମକୁ କେମିତି ଆଉଥରେ ରେନୋଭେଟ୍ କରିକି ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ କରାଯାଇପାରିବ, ସେଇ ଉଦ୍ୟମ ନେବାର ଉଚିତ ଆବଶ୍ୟକତା ଅଛି। ଦେଖନ୍ତୁ, ବାରବାଟୀ ଷ୍ଟାଡିୟମକୁ ଆଉଥରେ ପୁରା ଇନକ୍ୱାରି କରିକି କେମିତି ସେ ଷ୍ଟାଡିୟମଟା ଠିକ୍ ଭାବରେ ଲୋକମାନଙ୍କୁ ପ୍ଲସ୍ କ୍ରୀଡ଼ା ପ୍ରେମୀମାନଙ୍କୁ ଗୋଟେ ବାଟ ଫିଟି ପାରିବ। କାରଣ 25 ବର୍ଷ ଭିତରେ ଆପଣମାନେ ନିଜେ ଜାଣିଛନ୍ତି କେତେଟା ପ୍ଲେୟର୍ସ ବାହାରିଛନ୍ତି କଟକ ବାରବାଟୀ ଷ୍ଟାଡିୟମରୁ, କେତେଟା କ୍ରିକେଟର୍ସ ବାହାରିଛନ୍ତି କି ସେ ଗ୍ରାଉଣ୍ଡ ଗୁଡ଼ାକ ୟୁଜ୍ ହେଇଛି ଫୁଟବଲ ପାଇଁ, ବିଭିନ୍ନ ବିଭିନ୍ନ ଗେମ୍ସ ପାଇଁ। ତ ଯେଉଁ କ୍ରୀଡ଼ା ପ୍ରେମୀ ଅଛନ୍ତି କି ଛୁଆମାନଙ୍କ ଭିତରେ ସେ ଯେଉଁ କହୁଛନ୍ତି ଯେଉଁ କଳା ସୃଷ୍ଟି କରିବା କି ସ୍ପୋର୍ଟସ୍ ପ୍ରତି ଯେଉଁ ଆଗ୍ରହ, ସ୍ପୋର୍ଟସ୍ ଆଣ୍ଡ ଟ୍ୟାଲେଣ୍ଟକୁ ରେକଗ୍ନାଇଜ୍ କରିକି ତାଙ୍କୁ ହ୍ୟାଣ୍ଡ ହୋଲ୍ଡ କରିକି ଆଗକୁ ନେବା ପାଇଁ ବିଶେଷ କିଛି କାର୍ଯ୍ୟକ୍ରମ କରାଯାଇ ନାହିଁ। ସେ ଷ୍ଟାଡିୟମର ବି ଅବସ୍ଥା ବି ଖରାପ ହେଇଗଲାଣି, ତାର ରେନୋଭେସନ୍ ଦରକାର ହେଉଛି, ପ୍ଲସ୍ ସରକାରର ବି ଫୋକସ୍ ଦରକାର ହେଉଛି, ତାକି ସେଇଠୁ ପ୍ରକୃତରେ ଗୋଟେ ରୋଡ୍ ମ୍ୟାପ୍ ନେଇକି କେଉଁ କେଉଁ ଗେମ୍ ସେଇଠି ହେଇପାରିବ, କେଉଁ କେଉଁ ବାହାରୁ ବି ଆସିକି ସେଇଠି ଖେଳ କରିପାରିବେ, ଗୋଟେ କଟକ ପାଇଁ ଆଉ ପୁରା ଓଡ଼ିଶା ରାଜ୍ୟ ପାଇଁ ବି ମଧ୍ୟ ବିକାଶ ହେଇପାରିବ ଆଉ ସ୍ପୋର୍ଟସ୍ ଏନ୍ଥୁଜିଆଷ୍ଟ ମାନେ ସେଇଠି ପାର୍ଟିସିପେଟ୍ କରିକି ଭଲ ଭଲ ଆମେ କହିପାରିବୁ ପ୍ଲେୟର ବାହାରିବେ। ନାଇଁ, ମୁଁ ଦେଖା କରିନାହିଁ, ଏବେ କରିବି ନିଶ୍ଚୟ ଦେଖା। ଆମର ମେଜର ରହୁଛି, ଦେଖନ୍ତୁ, ଏଇଠି ବହୁତ ସିନିୟର ଲିଡର ମାନେ ଅଛନ୍ତି, ବହୁତ ପିଲାମାନେ ଅଛନ୍ତି ଯେଉଁମାନେ କଂଗ୍ରେସ ସାଙ୍ଗରେ ଏତେ ବର୍ଷ ଧରିକି କାର୍ଯ୍ୟକ୍ରମ କରୁଛନ୍ତି, ଗ୍ରାସ ରୁଟ୍ ଲେଭେଲରେ ଯୋଡ଼ି ହେଇକି ରହିଛନ୍ତି। ସେମାନେ ସମସ୍ତେ ଏତେ ସଂଖ୍ୟାରେ ଆସିଛନ୍ତି, ନିଶ୍ଚୟ କିଛି ଭାବିଛନ୍ତି କି ଆସିଛନ୍ତି ଆଉ ଗୋଟେ ଆଶା ବିଶ୍ୱାସରେ ଆସିଛନ୍ତି କି କଂଗ୍ରେସଟା ଷ୍ଟ୍ରଙ୍ଗ ହେବ। ସେଇ ଦିଗରେ କେମିତି କଂଗ୍ରେସ ଯାଉ, କେମିତି ଏବେ ଗୋଟେ ରେଭଲ୍ୟୁସନ୍ ହଉ ପୁରା ଓଡ଼ିଶାରେ, କଂଗ୍ରେସ ଆଉଥରେ ବାପିସ ଆସୁ, ଏଇଟା ଆମ ସମସ୍ତଙ୍କର ଇଚ୍ଛା। ସେଇ ଇଚ୍ଛାକୁ ପୂରଣ କରିବା ପାଇଁ ଗୋଟେ ଭଲ ଟାଣୁଆ ନେତା, ଗୋଟେ ଫିୟରଲେସ୍ ଲିଡରର ଆବଶ୍ୟକତା ଅଛି, ଯେ କି ଡାଇରେକ୍ଟ ଫାଇଟ୍ ଦେଇକି ଲୋକଙ୍କ ସମସ୍ୟାକୁ ଆଗକୁ ନେଇକି ଯାଇପାରିବ। ଆଉ ଲୋକମାନେ ଯେଉଁ ଏତେ ବର୍ଷ ଧରିକି କଂଗ୍ରେସଟାକୁ ପାୱାରରେ ଆଣିନାହାନ୍ତି, ତାଙ୍କର ବି ଇଚ୍ଛା ବୁଝିକି ଗୋଟେ ଭଲ ନେତା ଯାହାକୁ ଲୋକମାନେ ଗ୍ରହଣ କରିପାରିବେ, ତାରି ପାଇଁ ସମସ୍ତେ ଆସିଛନ୍ତି। ଆଉ ତା ସାଙ୍ଗରେ ରାଜ୍ୟର ବିଭିନ୍ନ ବିଭିନ୍ନ ସମସ୍ୟା ନେଇକି ବି ଆସିଛୁ, କେମିତି କଂଗ୍ରେସ ଆଗକୁ ଆସିକି ଲୋକଙ୍କର ସମ୍ମାନ, ଲୋକଙ୍କର ଯାହା ବି ଇଚ୍ଛା ଅଛି, ଲୋକଙ୍କର ଇସ୍ୟୁଜଟାକୁ ରିଜଲ୍ଭ କରିପାରିବ, ତା ପାଇଁ ଆଜି ଆମେ ଅଛୁ। ତ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାରଣ ଆମେ ସବୁବେଳେ ଶୁଣୁଥିଲୁ କି ଦିଲ୍ଲୀ ଯାଇକି କିଛି ଲୋକ ଦେଖା କରି ଆସୁଥିଲେ, କିନ୍ତୁ ଖୁସି ଲାଗୁଛି ଏଥରକ କଂଗ୍ରେସର ଅବଜର୍ଭର୍ସ ମାନେ ଆସିଛନ୍ତି ଡାଇରେକ୍ଟ ଓଡ଼ିଶାକୁ। ସେମାନେ ନିଜେ ସବୁ ନେତାମାନଙ୍କ ସାଙ୍ଗେ ଭେଟିବେ, ଆମର ଯେଉଁ କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି, ଆମର ଯେଉଁ ସୋଲଜର୍ସ ମାନେ ଅଛନ୍ତି, ସେମାନଙ୍କ ସାଙ୍ଗେ ମଧ୍ୟ ଭେଟିବେ, ଠିକ୍ ଭାବରେ ଗ୍ରାଉଣ୍ଡରୁ ରିପୋର୍ଟ ନେଇକି ଯିବେ। ତ ସେଥିପାଇଁ ଖୁସି ଲାଗୁଛି କି ତାଙ୍କୁ ଠିକ୍ ଭାବରେ ଗୋଟେ ଗ୍ରାସ ରୁଟ୍ ଲେଭେଲର, ଗ୍ରାଉଣ୍ଡ ଲେଭେଲର ଗୋଟେ ପିକ୍ଚର ତାଙ୍କ ସାମ୍ନାରେ ଦେଖାଯିବ। ଆଉ ଏବେ ଆମର ବି ଡିମାଣ୍ଡ ଅଛି କି କଂଗ୍ରେସ, ନ୍ୟାସନାଲ କଂଗ୍ରେସ, ଆମର ଓଡ଼ିଶା କଂଗ୍ରେସକୁ ବହୁତ ଗୁରୁତ୍ୱ ଦେଉ। ୟାକୁ ଷ୍ଟ୍ରଙ୍ଗ କରିବା ପାଇଁ ଯାହା ଯାହା ପଦକ୍ଷେପ ଦରକାର, ଆମେ ବି ତାଙ୍କର ପୁରା ସପୋର୍ଟ ମାଗୁଛୁ। ଠିକ୍ ଲିଡର ଯଦି ବାଛିବେ, ନିଶ୍ଚୟ ତାଙ୍କର କର୍ତ୍ତବ୍ୟ ହେଉଛି ସମସ୍ତଙ୍କୁ ନେଇକି ଆଗକୁ ବଢ଼ିବେ। ସେଇ ଟାଇପ୍ର ଲିଡର ସେ ବାଛିବେ ଯେ କି ଯେତିକି ମୁରବୀମାନେ ଅଛନ୍ତି ତାଙ୍କର ବି ରେସ୍ପେକ୍ଟ ଦେଇକି, ତାଙ୍କୁ ସମ୍ମାନ ଦେଇକି, ଯେତିକି ଯୁବମାନେ ଅଛନ୍ତି ତାଙ୍କର ବି ଆଶାକୁ ବୁଝିକି। ତ ଗୋଟେ ଭଲ ଲିଡର ଯଦି ଆଜି ବାଛି ପାରିବେ ୟା ଭିତରେ ଯେଉଁ ଆସିଛନ୍ତି, ତାହେଲେ ସମସ୍ତଙ୍କୁ ସାଙ୍ଗରେ ନେଇକି ଆଗକୁ ନେଇକି ଯାଇପାରିବ। ଆଉ ଠିକ୍ ଲିଡର ଆସିଲେ ନିଶ୍ଚୟ ଗୋଟେ ଚେଞ୍ଜ ଆସିବ ଏଣ୍ଡ ଓଡ଼ିଶାରେ ଷ୍ଟ୍ରଙ୍ଗ କଂଗ୍ରେସଟା ଆଉ ଥରେ ଆସିପାରିବ।